ବିଶୃଙ୍ଖଳିତ ସଭ୍ୟ ଗୋଟେ ଶୃଙ୍ଖଳିତ ସଭ୍ୟ ହିସାବରେ ଆମେ କେତେବେଳେ ବି ବିଶୃଙ୍ଖଳିତ କାର୍ଯ୍ୟ କରିବାକୁ ଯେନି ଯେଉଁ ହୋହାଲା କଥା କହୁଛନ୍ତି ଏଇଟା ଭୁଲ ଅଛି। ଆମେ ପ୍ରକୃତ ତଥ୍ୟ ଜାଣିବାକୁ ହେଲେ ଆମେ ଜାଣିବା ବି ଦରକାର। କାଲି ଏ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଆମେ ଶୁଣିବାକୁ ପାଇଲୁ ଆମର ସେ ବୈଠକ ଭିତରେ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ସଭ୍ୟ ଯିଏକି ରାଜେଶ ପାତ୍ର ବୋଲି ଯୁବକ ସେ କାଲି ସଭାସ୍ଥଳରେ ଥିଲେ। ତାକୁ ଆମେ ଯେତେବେଳେ ଜାଣିଲୁ ଶଙ୍ଖ ଭବନ ଭିତରେ ପ୍ରବେଶ କରିଛନ୍ତି ତାଙ୍କୁ ଆମେ ବିରୋଧ କଲୁ। ବିରୋଧ କଲା ପରେ ହଠାତ୍ ପୂର୍ବତନ ମନ୍ତ୍ରୀ ସେ ଜାଗା ଛାଡ଼ିକି ପଳାଇଥିଲେ। ତାପରେ କିଛି କର୍ପତ୍ର ପଳାଇଲେ ସେ କାର୍ଯ୍ୟକ୍ରମକୁ ଚପେଇ ଦେବାକୁ ଚାହୁଁଥିଲେ କିନ୍ତୁ ବାହାରେ ଯେତେବେଳେ ଏଇ ଯେଉଁ ଅସାମାଜିକ ଯୁବକ ଯେଉଁ ରାଜେଶ ପାତ୍ର ପିଲାମାନଙ୍କ ସାଙ୍ଗେ ବଚସା କଲେ ଅସ୍ରାବ ଭାଷାରେ ଗାଳି ଗୁଲଜ ଥିଲେ ଆମେ ତତ୍କ୍ଷଣାତ୍ ଜଣାଇଥିଲୁ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ଥିଲେ ଆମର ତାଙ୍କୁ ଜଣାଇଥିଲୁ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ କାହିଁକିନା ଶୃଙ୍ଖଳିତ ଦଳ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭିତରେ ଏ ଯେଉଁ ବିଶୃଙ୍ଖଳା କାର୍ଯ୍ୟକ୍ରମ ଯିଏ କରୁଛି ଯିଏ କରାଉଛି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିରେ ଆମେ ଜାଣିବାକୁ ପାଇଲୁ ସାମିଲ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ଏ ଯୁବକ ଦୁଇ ଜଣଙ୍କ ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦଳ ବି ଜାଣିବା ଦରକାର ଲୋକମାନେ ବି ଜାଣିବା ଦରକାର ଯାହା ପ୍ରକୃତରେ ଚାଲିଛି ବାହାରେ ଯେ ଗଣ୍ଡଗୋଳରୁ ଆମକୁ ଉଠାଇଦେଲେ ସେଇଟା ନୁହେଁ ବାସ୍ତବିକ ତଥ୍ୟ ଆମେ ଜାଣିବାକୁ ଯାହା କହୁଛୁ ସେଇଟା ସତ୍ୟ। ଆଉ ଆଜି ବି ଆମେ ଯାଉଛୁ ନବୀନ ନିବାସ ଆମର ପ୍ରିୟ ସଭାପତି ଦଳକୁ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ଆଜି ଆମେ ଜଣାଇବୁ ଏହା ବିଷୟରେ ଅବଗତ କରିବୁ ଏବଂ ଦାବି ରଖିବୁ ଯେ ତାଙ୍କୁ ତୁରନ୍ତ ବହିଷ୍କାର କରିବୁ। ଦଳୀୟ କାର୍ଯ୍ୟକ୍ରମ ଥିଲା ବହୁ ବରିଷ୍ଠ ସହିତ କରିଛି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏ ଦାବି ଆମେ ରଖିଛୁ।